ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ଆଜି ଦେଖିବା ଯେ ଲାଜକୁଳି ଲତାକୁ ସ୍ପର୍ଶ କଲେ ତାହା ଆପେ ଆପେ ତା'ର ପତ୍ରଟା ସବୁ କୁଞ୍ଚା ହୋଇଯାଏ। କାହିଁକି ନା ଲାଜକୁଳି ଲତା ବାହ୍ୟ ଉଦ୍ଦୀପନା ପାଇଲେ ତାହାର ପତ୍ରଟା ଆପେ ଆପେ ସବୁ କୁଞ୍ଚା ହେଇଯାଉଛି କେମିତି? ତେଣୁ ଦେଖ, ଏଠାରେ ଏ ଲାଜକୁଳି ଲତା ଅଛି। ବର୍ତ୍ତମାନ ଏ ଲାଜକୁଳି ଲତାର ପତ୍ରକୁ ମୁଁ ଧୀରେ ଆଘାତ କରୁଛି। ତେଣୁ ଦେଖିଲ ଯେ କିପରି ଛୁଇଁବା ଦ୍ୱାରା ଲାଜକୁଳି ଲତା ପତ୍ର ଆପେ ଆପେ କୁଞ୍ଚା ହୋଇଯାଉଛି। ତାର କାରଣ ହେଲା ଯେ ବାହ୍ୟ ଉଦ୍ଦୀପନା ଯୋଗେ ତାର ପତ୍ର ଆପେ ଆପେ କୁଞ୍ଚା ହେଇଯାଉଛି। ଇଏ ପତ୍ରକୁ ଦେଖ ପିଲାମାନେ, ଏ ପତ୍ର ବର୍ତ୍ତମାନ ଖୋଲା ଅବସ୍ଥାରେ ଅଛି। ବର୍ତ୍ତମାନ ଏ ପତ୍ରକୁ ମୁଁ ଛୁଇଁବି। ଦେଖିଲ, ତାର ଛୁଇଁବା ଦ୍ୱାରା ପତ୍ର ଆପେ ଆପେ କୁଞ୍ଚା ହେଇଗଲା। ପୁଣି ଦେଖ, ଏଠାରେ ଯେଉଁ ପତ୍ର ଅଛି ଇଏ ବର୍ତ୍ତମାନ ଖୋଲା ଅବସ୍ଥାରେ ଅଛି। ତେଣୁ ଇଏ ପତ୍ରକୁ ବର୍ତ୍ତମାନ ମୁଁ ଛୁଇଁବି। ତେଣୁ ଛୁଇଁବା ଦ୍ୱାରା ସେ ପତ୍ର ଆପେ ଆପେ କୁଞ୍ଚା ହେଇଯାଉଛି। ଦେଖ, ତେଣୁ ଆପେ ଆପେ କୁଞ୍ଚା ହେଇଗଲା। ହଁ, ଏଇଟାକୁ ଆମେ ବୁଝିପାରିବା ଅନ୍ତର୍କୁଞ୍ଚନ ଗତି। ତେଣୁ ଅନ୍ତର୍କୁଞ୍ଚନ ଗତି କ'ଣ ନା, ଯଦି ଆମେ ଲାଜକୁଳି ଲତାର ପତ୍ରକୁ ସ୍ପର୍ଶ କରିବା ବା ବାହ୍ୟ ଉଦ୍ଦୀପନା ଦେବା ବା ବାହ୍ୟ ଉଦ୍ଦୀପନା ପାଇବ ଲାଜକୁଳି ଲତାର ପତ୍ର, ସେ ଆପେ ଆପେ କୁଞ୍ଚା ହେଇଯିବ। ତେଣୁ ଦେଖ, ଏଠି ଏ ପତ୍ର ବି ଖୋଲା ଅବସ୍ଥାରେ ଅଛି। ଏ ପତ୍ରଟି ବର୍ତ୍ତମାନ ମୁଁ ଏ ପତ୍ରକୁ ଛୁଇଁବାକୁ ଯାଉଛି। ଦେଖ, ତେଣୁ ଛୁଇଁବା ଦ୍ୱାରା ତାର ପତ୍ର ଗୁଡ଼ିକ ଆପେ ଆପେ କୁଞ୍ଚା ହେଇଗଲା। ତେଣୁ ଯାହାକି ଅନ୍ତର୍କୁଞ୍ଚନ ଗତି ସହ ମେଳ ଖାଉଛି। ତେଣୁ ଜାଣିପାରିଲେ ପିଲାମାନେ? ତେଣୁ ସେଇଭଳି ବାହ୍ୟ ଉଦ୍ଦୀପନା ପାଇବା ଦ୍ୱାରା ହିଁ ତାହାର ପତ୍ର ଗୁଡ଼ିକ ଆପେ ଆପେ କୁଞ୍ଚା ହୋଇଯାଏ। ଦେଖ, ତାର ଫୁଲ ଅଛି, କିନ୍ତୁ ଫୁଲକୁ, ଏ ଯେଉଁ ଫୁଲ ରହିଲା, ଏ ଫୁଲକୁ ସ୍ପର୍ଶ କଲେ ଏହାର କିଛି ହେଉନାହିଁ। ଫୁଲର କିଛି ହେଉନାହିଁ, ଫୁଲଟା ବର୍ତ୍ତମାନ କିଛି ହେଉନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଯଦି ପତ୍ରକୁ ଛୁଇଁବି, ତାହେଲେ ସେ ପତ୍ର ଗୁଡ଼ାକ ଆପେ ଆପେ କୁଞ୍ଚା ହେଇଯିବ। ଦେଖ ପିଲାମାନେ, ଏ ପତ୍ର ମୁକ୍ତ ଅବସ୍ଥାରେ ଅଛି, ବର୍ତ୍ତମାନ ଖୋଲା ଅବସ୍ଥାରେ ଅଛି। ମୁଁ ଛୁଇଁବି ବର୍ତ୍ତମାନ। ଦେଖ, ଛୁଇଁବା ଦ୍ୱାରା ବର୍ତ୍ତମାନ କ'ଣ ହେଇଗଲା? ତେଣୁ ଆପେ ଆପେ ଝାଉଁଳି ପଡ଼ୁଛି। ଆପେ ଆପେ ଝାଉଁଳି ପଡ଼ିଲା, ଝାଉଁଳି ପଡ଼ୁଛି ଆପେ ଆପେ। ଦେଖ, ସବୁ ପତ୍ର ସବୁ ଝାଉଁଳି ପଡ଼ିଲା। ତେଣୁ ଏଥର ଆମେ କ'ଣ ଜାଣିଲେ ପିଲାମାନେ ନା, ବାହ୍ୟ ଉଦ୍ଦୀପନା ପାଇଲେ ଲାଜକୁଳି ଲତାର ପତ୍ର ଆପେ ଆପେ କୁଞ୍ଚା ହେଇଯିବ। ପୁଣି କିଛି ସମୟ ଗଲା ପରେ ପୁଣି ସେଗୁଡ଼ିକ ପତ୍ରଟା ପୁଣି ଖୋଲିଯିବ।